VFX footage. VFX footage. VFX footage. ସତ୍ୟ କ'ଣ? ଯାହା ଥିଲା, ଅଛି ଆଉ ରହିବ, ତାହା ହିଁ ତ ସତ୍ୟ। ଧର୍ମଶାସ୍ତ୍ର ପ୍ରକାଶ କରେ ଈଶ୍ୱର ହିଁ ସତ୍ୟ। ଆମେ ବିଶ୍ୱାସ କରୁ ବା ନ କରୁ, ଏହି ସତ୍ତାର କୌଣସି ପରିବର୍ତ୍ତନ ନାହିଁ। ପୁନଶ୍ଚ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ହିଁ ସତ୍ୟ ଜ୍ଞାନ। ଏହି ଜ୍ଞାନ ପ୍ରାପ୍ତି ନିମନ୍ତେ ଯୋଗୀ ତପସ୍ୱୀମାନେ ସାଧନା କରି ଆସୁଛନ୍ତି, କିନ୍ତୁ ତାହାଙ୍କର କୃପା ବିନା ତାହାଙ୍କର ପରିଚୟ ପାଇବା ହିଁ ଅସମ୍ଭବ। ତେବେ ସତ୍ୟ ଜ୍ଞାନ ପାଇବା ତ ବହୁତ ଦୂରର ବିଷୟ। ଏହି ବିଚିତ୍ର ପ୍ରକୃତି ତାଙ୍କ ବ୍ୟକ୍ତିତ୍ୱର ଦୃଶ୍ୟ ପରିପ୍ରକାଶ ମାତ୍ର। ଏହା ଆଶ୍ଚର୍ଯ୍ୟଜନକ। ସେ ଏହାଠାରୁ ଆହୁରି ଅଧିକ ଆଶ୍ଚର୍ଯ୍ୟ। ସବୁଠାରୁ ଅଧିକ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ସେ ଯାହା ଯୋଜନା କରି ଆସିଛନ୍ତି, ତାହା ନିରୂପିତ ସମୟରେ ଘଟି ଘଟି ଚାଲେ, କେବେ ବି ଅନ୍ୟଥା ହୁଏ ନାହିଁ। ଏହି ପ୍ରକାଣ୍ଡ ସୃଷ୍ଟି ମଧ୍ୟରେ ଆମେ କ୍ଷୁଦ୍ର ଓ ନଗଣ୍ୟ ହେଲେ ମଧ୍ୟ ଆମ ପ୍ରତି ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ସେ ଆମମାନଙ୍କର ଶରୀର ଦ୍ୱାରା କୃତ କର୍ମ ଅନୁସାରେ ପ୍ରତିଫଳ ଦେଇଥାନ୍ତି। କେତେକ ପ୍ରତିଫଳ ଆମ ପାର୍ଥିବ ଜୀବନରେ, ଆଉ କେତେକ ଆମ ଆତ୍ମିକ ଜୀବନରେ ମିଳିଥାଏ। ଏହି ଆତ୍ମିକ ଜୀବନ ଆମର ମୃତ୍ୟୁ ପରେ ସାଧିତ ହୋଇଥାଏ। ତେଣୁ ତାହାଙ୍କୁ ଭୟ କରି ନିଜ କାର୍ଯ୍ୟକୁ ସମୀକ୍ଷା ଓ ସଂଶୋଧନ ପୂର୍ବକ ସତ୍କର୍ମରେ ନିବିଷ୍ଟ ରହିବା ଆମ ପ୍ରତ୍ୟେକଙ୍କର ପରମ କର୍ତ୍ତବ୍ୟ ନୁହେଁ କି? ଧନ୍ୟବାଦ।